ଆସନ୍ତୁ ଜାଣିବା ଭଗବାନ ଗଣେଶଙ୍କ ଜନ୍ମର ରହସ୍ୟ। ଗୋଟିଏ ଦିନ ମାତା ପାର୍ବତୀ ସ୍ନାନ କରିବାକୁ ଗଲେ। ଦ୍ୱାରରେ ନନ୍ଦୀକୁ ଦ୍ୱାରପାଳର ଦାୟିତ୍ୱ ଦେଲେ। କହିଲେ କାହାକୁ ବି ଭିତରକୁ ଛାଡ଼ିବନି। ଏତିକି କହି ମାତା ପାର୍ବତୀ କକ୍ଷକୁ ଗଲେ। କିଛି ସମୟ ପରେ ମହାଦେବ ଆସିଲେ। କହିଲେ ନନ୍ଦୀକୁ ଦ୍ୱାରରୁ ହଟିଯାଅ। ନନ୍ଦୀ କହିଲେ ମାତା ପାର୍ବତୀଙ୍କ ଆଜ୍ଞାରେ ମୁଁ ଦ୍ୱାରରେ ଜଗିଛି। ମହାଦେବ କହିଲେ ମୁଁ ମାତା ପାର୍ବତୀଙ୍କ ପତି, ମୁଁ ଯାଇପାରିବି। ଏତିକି କହି ମହାଦେବ ଗଲେ ମାତା ପାର୍ବତୀଙ୍କ କକ୍ଷକୁ। ମହାଦେବଙ୍କୁ ଦେଖି ମାତା ପାର୍ବତୀ ରାଗିଗଲେ। ମାତା ପାର୍ବତୀ ମନେ ମନେ ଭାବିଲେ ମୋର ଗୋଟିଏ ପୁଅ ଦାଦା ମୋ ବିନା ଆଜ୍ଞାରେ କାହାକୁ ବି ଛାଡ଼ୁଥାନି ଭିତରକୁ। ଗୋଟିଏ ଦିନ ମାତା ପାର୍ବତୀ ଗାଧୋଉଥିବା ସମୟରେ ନିଜ ଦେହରୁ ମଳିରେ ଗୋଟିଏ ବାଳକକୁ ଗଢ଼ିଲେ। ସେହି ବାଳକକୁ ଜୀବନ ଦେଲେ। କହିଲେ ଯାଅ ପୁଅ, ଯାଅ ପୁତ୍ର ଦ୍ୱାରରେ ଜଗିଥାଅ। ଏତିକି କହି ମାତା ପାର୍ବତୀ କକ୍ଷକୁ ଗଲେ। କିଛି ସମୟ ପରେ ମହାଦେବ ଆସିଲେ। କହିଲେ ମୋତେ ଭିତରକୁ ଛାଡ଼। ଭଗବାନ ଗଣେଶ କହିଲେ ମାତାଙ୍କ ଆଜ୍ଞାରେ ମୁଁ ଦ୍ୱାରରେ ଜଗି। ମହାଦେବ କେତେ ବୁଝାଇଲେ ବି ବୁଝିଲେନି ବାଳକଟି। ଏତିକି କହି ମହାଦେବ ପଳେଇଲେ। ନନ୍ଦୀକୁ କହିଲେ ଯାଅ ସେ ବାଳକକୁ ବୁଝାଇ ଦିଅ, ଆଉ ବୁଝିଲେ ତାକୁ ହଟାଇ ଦିଅ। ନନ୍ଦୀ ଗଲେ ଭଗବାନ ଗଣେଶ ପାଖକୁ। ଗଣେଶକୁ କେତେ ବୁଝାଇଲେ ବି ବୁଝିଲେନି। ତାପରେ ନନ୍ଦୀ ଓ ଗଣେଶ ମଧ୍ୟରେ ଯୁଦ୍ଧ ହେଲା। ନନ୍ଦୀକୁ ହରାଇଥିଲେ ଭଗବାନ ଗଣେଶ। ଯାଇ ମହାଦେବଙ୍କୁ କହିଲେ। ରାଗିଗଲେ ମହାଦେବ। ଗଣେଶ ପାଖକୁ ଗଲେ ମହାଦେବ। ଗଣେଶ ଆଉ ମହାଦେବଙ୍କ ମଧ୍ୟରେ ଯୁଦ୍ଧ ହେଲା। ମହାଦେବ ତ୍ରିଶୂଳ ଛାଡ଼ିଦେଲେ। ତାଙ୍କର ଗଣ୍ଡିରୁ ମୁଣ୍ଡ ଅଲଗା ହେଇଗଲା। ଗଣେଶ ଆଉ ଚିତ୍କାର କରି ମାତା ମାତା କରି ଚିତ୍କାର କରି ମାତା ପାର୍ବତୀ କକ୍ଷ ଭିତରେ ଥିଲେ। ଦୌଡ଼ିକି ଆସିଲେ। ଗଣେଶଙ୍କର ମୁଣ୍ଡ ନାହିଁ। କାନ୍ଦି କାନ୍ଦି କହିଲେ ମହାଦେବଙ୍କୁ ଏ ମୋର ପୁଅ ଥିଲା, ତାକୁ ଜୀବନ ଦେଇଥିଲି। ମହାଦେବଙ୍କୁ କାନ୍ଦି କାନ୍ଦି କହିଲେ ମୋର ପୁଅ ଜୀବନ ଦିଅ ଆଉ ବଞ୍ଚାଇ ଦିଅ। କହି ମହାଦେବ କହିଲେ ନନ୍ଦୀକୁ ଯାହା ଉତ୍ତର ଦିଗରେ ଯେଉଁ ଶିଶୁ ଶୋଇଥିବେ ତା ମୁଣ୍ଡ କାଟି ଆଣିବ। ନନ୍ଦୀ ଗଲେ ଉତ୍ତର ଦିଗକୁ। ଗୋଟିଏ ହାତୀ ଶୋଇଥିବା ଦେଖି ମୁଣ୍ଡଟା କାଟି ଆଣିଲେ। ମହାଦେବଙ୍କୁ ଦେଲେ। ସେ ମୁଣ୍ଡ ଲଗାଇ ଦେଲେ।